ଆମେ ଗୋଟିଏ କଥା ଶିଖିଲେ କ'ଣ କପଟି ସହିତ ନୁହେଁ ଧର୍ମ ପାଳିବାର କପଟି ସହିତ ଯୁକ୍ତ କପଟ ଆଚାର ଯଦି ଜଟାୟୁ କପଟି ରାବଣକୁ ସତ କଥା କହିନଥାନ୍ତା ତାହେଲେ ଜଟାୟୁ ଆଜି ମରିନଥାନ୍ତା ତେଣୁ ଦେଖନ୍ତୁ ଆଜ୍ଞା କପଟି ଲୋକ ସହିତ କେବେ ମିତ୍ରତାପୂର୍ଣ୍ଣ ବ୍ୟବହାର ରଖିବେନି କପଟି ଲୋକ ସହିତ କପଟ ଆଚାର କରନ୍ତୁ ପଛେ କିନ୍ତୁ କେବେ ବିଶ୍ୱାସ କରିବେନି ଆଜିର ଅଧ୍ୟାୟରେ ଆମକୁ ଏହି ଶିକ୍ଷା ମିଳିଲା।